ପରି, ପୁଅ ନାଁ ହଉଛି ଗୋପାଳ। ସେ ଦି ଜଣ କୁଆଡେ ବି ଯାଉନଥିଲେନି। ତାଙ୍କ ମହଲରେ ରହୁଥିଲେ, ତାଙ୍କ ବାପା ମାଙ୍କ ସାଙ୍ଗରେ ରହୁଥିଲେ। ଗୋପାଳ କହିଲା ପରୀ କି, "ପରୀ, ଚାଲ ଆମେ ଯିବା ଗୋଟେ ଦେଶକୁ, ହେଇଠି ବର୍ଷେ ରହିକି ଆସିବା।" ପରୀ କହିଲା, "ହଉ ଭାଇ, ଆମେ ଯିବା, ଚାଲୁନୁ।" ତାଙ୍କ ନିଜ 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 ଘୋଡ଼ାରେ ବସିକି ଗଲେ। ଗଲା ପରେ ଦେଖିଲେ କି ତିନି ଜଣ ବାମନ ମାନେ ନୁହେଁ, ବହୁତ ରାଗୁଛନ୍ତି। ତାପରେ ସେମାନେ ଘୋଡ଼ା ଓଲରୁ ବାହାରିଲେ। ତାପରେ ସେ କହିଲେ କି, "ତମେ କାହିଁକି ଝଗଡ଼ା ଲାଗୁଛ?" ନା, "କଣ କହିବି ରାଜା, କଣ କହିବି ରାଜା ରାଣୀ, ଦେଖୁନ ଆମ ବାପା ମା ମରି ଯାଇଛନ୍ତି। ତା ଆମ ବାପା ମା ଆମ ପାଇଁ କଣ କଣ ଛାଡିଛନ୍ତି ଦେଖୁନାହାନ୍ତି। ମୋ ପାଇଁ ଛାଡିଛନ୍ତି ଜୋତା, ମୋ ପାଇଁ ଛାଡିଛନ୍ତି କପଡ଼ା, ମୋ ପାଇଁ ଛାଡିଛନ୍ତି ଟୋପି। ଦେଖୁନ ଆମେ କଣ କରିବୁ ଯା।" ହଁ। ତାପରେ ସେ ପରି ଆଉ ଗୋପାଳ କହିଲେ, "ଆମେ ତମ ଝଗଡ଼ା ସମାଧାନ କରିଦେବୁ।" ସେମାନେ ବହୁତ ଖୁସି ହେଇଗଲେ। ତାପରେ ସେମାନେ କହିଲେ କି, "ଦେଖିଲ, ତିନିଟା ନଡ଼ିଆ ଗଛ ଅଛି। ସେ ଭିତରୁ ଗୋଟେ ଗଛ କେମିତି ତଳେ ବାଜୁଛି ପତ୍ରଟା। ସେଇ ପତ୍ରକୁ ତିନି ଜଣ ମାନେ ଛୁଇଁକି ଆସିବ। ସେ ତିନି ଜଣ ଭିତରୁ ଜଣେ ଯଦି ଫାଷ୍ଟ ଆସିବ, ସିଏ ଆଉ କିଛି ନବ, ଜୋତା ନବ କି କପଡ଼ା ନବ, ନହେଲେ ଟୋପି ନବ। ଆଉ ଦି ଜଣ ଯେମିତି ଆସିବେ, ସିଏ ଯାହା ବଞ୍ଚିଥିବ ସେ ନେବେ। ଆଉ ଯେ ଥାର୍ଡ କୁ ଆସିବ, ଆଉ ତା ପାଇଁ ଶେଷ ଧୀରେ ଯାହା ଥିବ ସେ ନେଇଯିବ।" ସେମାନେ ବହୁତ ଖୁସି ହେଲେ। ଗଲେ ଆଉ ଛୁଇଁଲେ, ଆଇଲେ ଆଇଲେ। ପରି ଗୋପାଳ କଣ କଲେ ନା, ତାଙ୍କ ପାଖେ ଯାଦୁ ଥିଲା ଯେମିତି, ସେ ଉଡ଼ିକି ତାଙ୍କ ବାପା ମାଙ୍କ ପାଖରେ ପଳେଇଲେ। ସିଏ ତାଙ୍କ ବାପା ମାଠୁ ଆଇଲେ ଜୋତା, ସୁନା ଜୋତା, ସୁନା କପଡ଼ା, ସୁନା ଟୋପି ନେଇକି ଆସିଲେ। ତାମାନେ ସେତେବେଳକୁ ସେମାନେ ମନ ଦୁଃଖ ହେଲେ। ତାପରେ ଯେମିତି ଦେଖିଲେ କି ରାଜା ଆଉ ରାଣୀ ଆସୁଛନ୍ତି, ସେତେବେଳେ ସେମାନେ ତତ୍କ୍ଷଣାତ୍ ତାଙ୍କ ରାଗ ସୁଝେଇ ଦେଲେ। ତାପରେ ଦେଖୁଛନ୍ତି ତାଙ୍କ ହାତରେ ସୁନା ଅଛି। ସେମାନେ ବହୁତ ଖୁସି ହେଇଗଲେ। ତାପରେ ଦେଖିଲେ ଯେମିତି ତାଙ୍କ ଦେହରେ ସୁନା ଥିଲା, ସେ କହିଲେ କି, "ଏ ସୁନାକୁ ନେଇଯା, ତମ ସମସ୍ତେ ବାଣ୍ଟିକି ନେଇଯା।" ସେ ତିନି ଜଣ ସୁନାକୁ ବିକ୍ରି କରିକି ଗୋଟେ ତାଜମହଲ କରିଲେ। ତାଜମହଲ କରିକି ସେଇଥିରେ ତିନି ଜଣ ମାନେ ବିବାହ କରିଦେଲେ। ବିବାହ କରିକି ରାଜା ରାଣୀ ରହିଲେ। ଆଉ ତାଙ୍କ ବାପା ମାଙ୍କ ପାଖରେ ପରି ଗୋପାଳ ଯାଇକି ରହିଲେ। ବହୁତ ତାଙ୍କେ ଖୁସି ଥିଲେ। ବାମନ ମାନେ ବି ଖୁସି ଥିଲେ ଆଉ ରାଜା ରାଣୀ, ଗୋପାଳ ପରି ବି ଖୁସି ଥିଲେ। ଆମେ ଏ ଗପରେ କଣ ଜାଣିଲେ ନା, ଯାହାର ଆମେ ମଙ୍ଗଳ କରିବା, ସିଏ ଆମକୁ ମଙ୍ଗଳ